ଗୋଟେ ବା କୁଆଡ଼େ ଯାଇଥିଲୁ ବେ? ହଇ ରହ କଲେଜ ଯାଇନୁ? କଲେଜ କଲେଜ ପଢୁଛି। ତୁ କଲେଜ ପଢୁନୁ? ଆଉ କୋଉଠି ପଢୁଛୁ? କଣିପାଟିଆରେ କଲେଜ ଅଛି? କଲେଜ ପଢୁନି। ଆଉ କୋଉଠି ପଢୁଛୁ? କଣିପାଟିଆରେ। ଏଇଟା କ'ଣ ଏଇଟା କ'ଣ ବେ ସାର୍ଟ ଗୁଡ଼ା କ'ଣ ଏମିତି ତୋର ହେଇ 2 ମାସ ଗଲାଣି। ହଁ 2 ମାସ ସାର୍ଟ 2 ମାସ ହେଲାଣି ଧୋଇନୁ? ଟିକେ ଅଦେଇ ମଉସା ଦୋକାନ ଆଡ଼େ ଯିବା ଦେଖିବା ଆଜି ଚିକେନ କେତେ ରେଟ୍ ଅଛି ଆଉ କ'ଣ କେତେ ଗଲାଣି କ'ଣ କେତେ ସରିଛି ଆଉ ମାଲ କେତେ ଅଛି ଟିକେ ଦେଖାଯାଉ। ରହିଲୁ ବାପ ଏଠି ଗୋଟେ କୁକୁର ଗୋଟେ ଛିଡ଼ା ହେଇଛି। ଅଦେଇ ମଉସା ଛିଡ଼ା ହେଇଛନ୍ତି। କ'ଣ ମଉସା କେତେ ମାଲ ଅଛି? ଏବାର ନାହିଁ ଆଜି ରେଟ୍ କେତେ? 220 କଟା। ଗୋଟା 140। ଏଠି 3ଟା ଅଛି 2ଟା 5ଟା ଏଠି 3ଟା ଏଠି 3ଟା ନା 6ଟା। ଏଇଟା ଜାଲି ଲଗେଇ ଦଉ ନା? ପଇସା ଦବୁ ବୋଲି 8 ମାସ ହେଲାଣି କେତେ ମାସ ଯାଉ ଦେଲେ ସିନା ଗୋଟେ କୁଆଡ଼େ କ'ଣ। ଏଇଟା କ'ଣ କରିବ ଏଇଗୁଡ଼ା? କୋଉଟା ଢଳେଇ କରିବ? ଟିକେ ବସିଗଲେ ତାକୁ ମିଶାଲ କରିଦେବା ତାପରେ ବାଡ଼ି ଦେଇ ପକେଇ ଦେଇକି ତାପରେ ମସଲା ଟିକେ ବର୍ଷା ଦିନ ବେଳକୁ କରିବ? ହଁ ମାସକୁ ମୁଁ ସେଇଟା ମାଗଣା ପାଇନି ଆଉ ମୁଁ ତ ଛାଡ଼ିବି କାହିଁକି। ବର୍ଷା ଦିନ ବେଳକୁ କରିଦେବ ଭଲ ହେବ। ଦଶଟା କାହିଁ ମାଛ